ପାରାଦୀପ ବ୍ଲକ ଥାନା ପୀତାମ୍ବରପୁର ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପୀତାମ୍ବରପୁର ଗାଁର ଜଣେ ନାବାଳିକା 17 ତାରିଖ ସନ୍ଧ୍ୟାରେ ଶୌଚ ପାଇଁ ପଡ଼ିଆକୁ ଯାଇଥିବା ବେଳେ ସେହି ଗାଁର ବାଦଲ ସାମନ୍ତରାୟ ଓ ମିଟୁ ନାୟକ ନାମକ 2 ଜଣ ଯୁବକ ତାଙ୍କୁ ବଳପୂର୍ବକ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ସରପଞ୍ଚ ଓ ଗ୍ରାମବାସୀ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ପରିବାର ଏଥିରେ ସହଯୋଗ କରିନଥିଲେ ଏବଂ ଅଭିଯୁକ୍ତ 2 ଜଣ ଫେରାର ହୋଇଯିବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଶନିବାର ଲକ୍ ଥାନାରେ ଏତଲା ଦିଆଯାଇଥିଲା। ତେବେ ପୋଲିସ ଝିଅର ଡାକ୍ତରୀ ମାଇନା କରିବା ସହ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।